ଗୋଟିଏ ରାଜନୈତିକ ଦଳର କର୍ମୀମାନେ କେଉଁ ଜାଗାରୁ କେଉଁ ଜାଗାକୁ ଯିବେ ତା ଉପରେ ତ କିଏ ରେଷ୍ଟ୍ରିକସନ୍ ଲଗାଇ ପାରିବ ନା କିନ୍ତୁ ବିଷୟଟା ଏତିକିବେଳେ ଉଠୁଛି ଯେତିକିବେଳେ ଯେଉଁ ନିର୍ବାଚନରେ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି ସେଠି ବିବାଦ ତିଆରି ହେଉଛି ଯେ ସେ ଜାଗାରେ ଜଣେ ବିଦ୍ରୋହୀ ପ୍ରାର୍ଥୀ ଠିଆ ହୋଇଥିବା କାରଣରୁ ସେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ଆନୁଗତ୍ୟକୁ ନେଇ ବୋଧହୁଏ ବୋଧହୁଏ ସନ୍ଦେହ ଥିବା କାରଣରୁ ଯେଉଁମାନେ ନିର୍ବାଚନ ପରିଚାଳନାର ନେତୃତ୍ୱ ନେଇଛନ୍ତି ଅଧିକାଂଶ ତାଙ୍କ ଭିତରୁ ଯାଜପୁର ଜିଲ୍ଲାର ଯେଉଁମାନଙ୍କ ନାଁ ଆପଣ କହିଲେ ସେଇମାନଙ୍କର ନିର୍ବାଚନ ମଣ୍ଡଳୀରୁ ଆଜି ବହୁତ କର୍ମୀ

ଅନ୍ୟ ଅଞ୍ଚଳରୁ ଟାଣୁଆ କର୍ମୀମାନଙ୍କୁ ଆଣିକି ଦଳ ପାଇଁ କାମ କରିବା ପାଇଁ ବ୍ୟବହାର କରାଯାଉଛି ଏଥିରେ ଦଳ କାହାକୁ ନବ ସେ ଦଳର ସ୍ୱତନ୍ତ୍ରତା ରହିଛି ସେଥିରେ କିଏ ପ୍ରଶ୍ନ ଉଠାଇ ପାରିବେ ନାହିଁ କିନ୍ତୁ ସେ ଅଞ୍ଚଳର କର୍ମୀମାନଙ୍କ ମଧ୍ୟରେ ବିରୋଧାଭାସ ଅଛି ଏ କଥା ବି ସତ କିନ୍ତୁ ନିର୍ବାଚନର ନିୟମ ଅନୁସାରେ ଯିଏ ସେ ନିର୍ବାଚନ ମଣ୍ଡଳୀର ଭୋଟର ନୁହେଁ ନିର୍ବାଚନ ପ୍ରଚାର ସରିଯିବା ପରେ ତାଙ୍କୁ সে নির্বাচন মন্ডলী নাহি না ইম্পিমেন্ট করি দায়িত্ব নির্বাচন কমিশন অধিকার ভিতরে যে প্রশাসন অরকার অন্ডরের নুহে এবার নির্বাচন কমিশন ওড়শার চিফ ইলেকটো অফিসর অধীন অটা এন সিওর করা হচ্ছে তাঁকর দায়িত্ব আকু দেখ পড়ব নির্বাচন কভাবিত করা सरकारी दल र जो विरोधी दल रि उभय समान भावे निरपेक्षतार सहित निर्वाचन मण्डली प्रचार र अवधि बाहर अन्ति नसँग बाह्र जिरको नियागला एउ सत्यता रि रेसि प्रशासन पतर अंतर कला ବିରୋଧୀ ଦଳର ବାହାର ଅଞ୍ଚଳରୁ ଯାଇଥିବା ଲୋକଙ୍କୁ ବାହାର କରିଲା ଆଉ ଶାସକ ଦଳର ଲୋକମାନଙ୍କୁ ରହିବାକୁ ଅନୁମତି ଦେଲା ନିଶ୍ଚିତ ଭାବରେ ଇଏ ବିବାଦର ବିଷୟ କିନ୍ତୁ ହଁ ପ୍ରାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ହେବନି କିନ୍ତୁ ଯେଉଁ କର୍ମୀ ହେଉ କି ସରକାରୀ କର୍ମଚାରୀ ହେଉ ନିର୍ବାଚନ ପରିଚାଳନାରେ ସେମାନଙ୍କର ଗୋଟିଏ ଭୂମିକା ଅଛି କ'ଣ କରିପାରିବେ କ'ଣ ନକରିପାରିବେ ତାର ନିୟମକାନୁନ ଅଛି ତାକୁ ଯିଏ ଭାଙ୍ଗୁଛି ତାଙ୍କ ବିରୁଦ୍ଧରେ प्रशासन कार्यनुषान नाहीपर आऊ ए बहुत जगारा देखाईची जे सरकार दल को दळको करून जो जो अभिग आसला इ गुरुर अभिगा जिओ ओडीशार चिफ इलेक्ट्रोराल अफिसर सीए हवंचं हो ओडीशार पंचायतीराज सक्रेटरी आऊ पंचा विभाग ତଳସ୍ତରର କର୍ମଚାରୀମାନେ ସରକାରୀ ଦଳ ପାଇଁ ପ୍ରଚାର କାମରେ ନିୟୋଜିତ ଅଛନ୍ତି ଏ ଅଭିଯୋଗ ଦେଶର ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ବି ଗଲା ତେଣୁ ଏ ଯେତେବେଳେ ବିବାଦ ଅଛି ସନ୍ଦେହ ତିଆରି ହେବା ସ୍ୱାଭାବିକ ଆଉ ସାଧାରଣ ଲୋକର ପୁରା ଅଧିକାର ଅଛି ଜାଣିବା ପାଇଁ ଦେଶର ଯେଉଁ ନିର୍ବାଚନ ପରିଚାଳନା ନେଇ ନିୟମ ଅଛି ସେ ନିୟମ ଗ୍ରାଉଣ୍ଡରେ ଧାମନଗରରେ ଠିକ୍ ଭାବରେ ପାଳନ ହେଉଛି ନା ହେଉନାହିଁ